ନମସ୍କାର, ମୁଁ ଆପଣଙ୍କୁ କହି ରଖେ ଆଜି ଯେଉଁଥିପାଇଁ ମୁଁ ଆଜି ଏଠି ଠିଆ ହେଇଛି, ଯେଉଁମାନେ ଏଠିକି ଆସିବେ ତା'ର ଗୋଟାଏ ରିଜିନ୍, ଗୋଟେ ସ୍ପେଶିଆଲ ପ୍ରିପାରେସନ୍, ଗୋଟେ ସ୍ପେଶିଆଲ ଗେଟ୍ ଟୁଗେଦର ନିମ୍କିର ଟିମ୍ ମାନଙ୍କ ସହିତ। ପ୍ରଥମେ ମୁଁ ୱେଲକମ୍ କରିବି, ନମସ୍କାର, ଜୟ ଜଗନ୍ନାଥ। ଦେହକୁ ନେବେନି କୁନାହି, ପ୍ଲିଜ୍ ଗୋଟେ ତାଳି ହେଇଯାଉ କୁନାହିଙ୍କ ପାଇଁ। ଆଜିର ଯେଉଁ ରିଜିନ୍, ସେ ରିଜିନ୍ ପାଇଁ କୁନା ଭାଇ ବି ଆମ ସହିତ ସାମିଲ ଅଛନ୍ତି। ଆଉ ଜଣେ ଦ ମାନେ ଯେତେବେଳେ ଗୋଟେ ସ୍ପେଶିଆଲ ରିଜିନ୍ ହୁଏ, ଆଉ ରିଜିନ୍ରେ ଯଦି ଯେଉଁ ଘଟଣା ଥାଏ, ଘଟଣାର ରାଣୀ ଯଦି ନଥାନ୍ତି ତାହେଲେ ରିଜିନ୍ ସକ୍ସେସଫୁଲ୍ ହୁଏନି। ରାଣୀ ମହାନ ବର୍ଷା ଭାଉଜ, ପ୍ଲିଜ୍ ୱେଲକମ୍, ଗୋଟେ ତାଳି ହେଇଯାଉ। ତା ସହିତ ଆମର ଏଣ୍ଟାୟାର ଟିମ୍, ରାହୁଲକୁ ମଧ୍ୟ ୱେଲକମ୍ କରିବି। ରାହୁଲ ପ୍ଲିଜ୍, ପ୍ରଣବ ପ୍ଲିଜ୍ ଆସ। ଆଉ ଓଡ଼ିଶାର ଜଣେ ଦ ଫାଇନେଷ୍ଟ ଡିଓପି ଭାଇଙ୍କୁ ଅନୁରୋଧ କରିବି, ସୀତାଂଶୁ ଭାଇଙ୍କୁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଆମର ଟିମ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ବି କ୍ୟାମେରା ପଛପଟେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ପ୍ଲିଜ୍ ଆସନ୍ତୁ। ପ୍ଲିଜ୍ ରାଜା, ତମେ କେଉଁଠି ଅଛ? ରାଜା ଆସ, ରାଜା ଆସ, ଭାଇ ମୋର ଆସ, ଆସନ୍ତୁ। ହଁ ରାଇଟ୍, ଏବେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ତ ସେଇଟା ମୁଁ ଭାବୁଛି ମୁଁ ମୋ ମୁହଁରେ ନ କହିକି ବର୍ଷା ଭାଉଜ, ହଁ କୁନା କୁନା ଭାଇ କୁହନ୍ତୁ। ଇଏ ଯେଉଁ ପ୍ରକାରର ବର୍ତ୍ତମାନ କହିଲା ଯେଉଁ ରିଜନ୍, ଇଏ ରିଜିନ୍ର କୌଣସି ସିଜିନ୍ ନଥାଏ, ଏକ। ଦ୍ୱିତୀୟ କଥା, ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ କହ୍ନେଇ ପାଇଁକି ଦୋଳ ଯାତ୍ରା, ଯଦି କହ୍ନେଇ ନଥାନ୍ତା ଦୋଳ ଯାତ୍ରା ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ, କାରଣ ସୁଦାମ ସୁବଳ ବା ବଳରାମଙ୍କ ପାଇଁ ଦୋଳ ଯାତ୍ରା ହୁଏ ନାହିଁ, କହ୍ନେଇ ପାଇଁ। ଆଜିର ଇଏ ଦୋଳ ଯାତ୍ରାର କହ୍ନେଇ ମୋ ସାନ ଭାଇ, ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ସୁଶାନ୍ତ ମଣି ଓରଫ ସାନୁକୁ ମୁଁ ନିଶ୍ଚିତ ଭାବରେ କହିବି, ସେ ଆସିକି ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବ ଏବଂ ଗୋଟାଏ ମୃଦୁ ମୃଦୁ ତାଳି ସହିତ ତାକୁ ସ୍ୱାଗତ କରାଯାଉ। ମୃଦୁ ତାଳି ଏଇଥିପାଇଁ କହିଲି ଯେ ହଁ, ସେ ଯେହେତୁ ନିର୍ଦ୍ଦେଶକ, ମାନେ ସେ ନାଚିବାକୁ ଭଲ ପାଏନି, ପର୍ଦ୍ଦା ପଛରେ ଆମ ସମସ୍ତଙ୍କୁ ନଚେଇବାକୁ ଭଲ ପାଏ ଏବଂ ସେ ଗୁଣଟି ବହୁତ ଆଗରୁ ଆମେ ତା'ର ଆବିଷ୍କାର କରିଥିଲୁ। ମୁଁ କେବଳ ତା ବିଷୟରେ ପଦେ କଥା କହିବି। ମୁଁ ବୋଧେ ବିଗତ 25-30 ବର୍ଷ ତଳୁ ସାନୁକୁ ଜାଣିଛି ଏବଂ ଯେତେବେଳେ ସିଏ ଆସିଷ୍ଟାଣ୍ଟ କରୁଥିଲା ସେତେବେଳେ ତାକୁ ଜାଣିଛି ଏବଂ ଅଦ୍ଭୁତ ପିଲା, ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳେଇ ପାରୁଥିବା ପିଲା। ତା ବିଷୟରେ, ତା'ର ବ୍ୟାକ୍ଗ୍ରାଉଣ୍ଡ ବିଷୟରେ ଏବେ କହିବି ନାହିଁ, କାରଣ ସିଏ କଥା କହିଲେ ଆଜିର ମାହୋଲ ନଷ୍ଟ ହେବ। ଆପଣମାନେ କେହି କେହି ଜାଣିନଥିବେ ସାନୁର ବ୍ୟାକ୍ଗ୍ରାଉଣ୍ଡ। ମୁଁ କହିବି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ, ହୁଏତ ହେଇପାରେ ଏଇ ସିନେମା ନିମ୍କି ସିନେମା ସହିତ ତାଳ ଦେଇକି କେତେବେଳେ ଏ କଥାଟି କହିବି ଆପଣମାନଙ୍କ ସାମ୍ନାରେ। ଏତିକି କହିବି, ଯଦି ଆକାଶକୁ ଛୁଇଁବାର ମୁଣ୍ଡ ଭିତରେ ଗୋଟେ ସ୍ୱପ୍ନ ଅଛି ନା, ନିଶ୍ଚିତ ଭାବରେ ଛୁଇଁ ହେବ। ହିନ୍ଦୀରେ ଗୋଟେ ଶାୟରୀ କୁହାଯାଏ, କୌନ୍ କହତା ହେ କି ଆସମା କୁ ଚିର ନହି ସକତେ, ତବିୟତ ସେ ଏକ ପଥର ତ ଉଛାଲୋ ୟାର, ସେ ଟେକା ମାରିଛି, ଆକାଶ ଭାଙ୍ଗିବାର ପ୍ରୟାସ କରିଛି। ସୁଶାନ୍ତ ମଣି ସାନୁ, ଆଜି ତା ବର୍ଥଡେ, ମୁଁ ଅନୁରୋଧ କରିବି ମୋ ସାନ ଭଉଣୀ ବର୍ଷାକୁ, ସିଏ ଦୀପଦ ଏବେ ଏଇ ଯେଉଁ ମହର୍ଗ ମୁହୂର୍ତ୍ତରେ ତା'ର କଣ୍ଠରୁ ଦୀପଦ ଝରିଯାଉ। ଯେଉଁଠି କୁନା ଭାଇ ଥାନ୍ତି ସେଠି ମୋତେ କହିବା ପାଇଁ କିଛି ଦରକାର ପଡ଼େନି, ବଟ୍ ଏନିୱେଜ୍ ବହୁତ ଭଲ ଲାଗୁଛି ଆଜି ସାନୁ ଭାଇଙ୍କର ବର୍ଥଡେ ଆଣ୍ଡ ଏଭ୍ରିବଡି ନୋଜ୍। ଆପଣ କାହିଁ ଲୁଚୁଛନ୍ତି ସାମ୍ନାକୁ? ଅଲିଉଡ଼ର ମୋଷ୍ଟ ଟ୍ୟାଲେଣ୍ଟେଡ୍, ଖାଲି ଅଲିଉଡ଼ କାହିଁକି, ସିଏ ମୁଁ ତ ମାନେ ଭାବେ ସାନୁ ଭାଇଙ୍କର ଯାହା ଅଛି କ୍ୟାଲିବର୍ ଆଣ୍ଡ ଟ୍ୟାଲେଣ୍ଟ, ସିଏ ଅଲିଉଡ଼ କ'ଣ, ବଲିଉଡ଼ କ'ଣ, ହଲିଉଡ଼ରେ ବି କାମ କରିବା କଥା। ଆଣ୍ଡ ୱି ଆର୍ ବ୍ଲେସ୍ଡ କି ଆମେ ତାଙ୍କୁ ଡିରେକ୍ଟର ହିସାବରେ ପାଇଛୁ। ତ ଆଜି ତାଙ୍କର ବର୍ଥଡେ, ଇଟ୍ସ ଅ ଭେରି ସ୍ପେଶିଆଲ ଡେ ଫର୍ ଅସ୍। ଆଜି ଆମର ଏଇଠି ଫଟୋ ସୁଟ୍ ଚାଲିଥିଲା ନିମ୍କିର, ତ ସେଥିରେ ଆମକୁ ଗୋଟେ ସୁଯୋଗ ମିଳିଲା ସାନୁ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆଇ ପ୍ରେ ଟୁ ଗଡ୍ ସାନୁ ଭାଇଙ୍କୁ ବହୁତ ଲଙ୍ଗ ଲାଇଫ୍ ମିଳୁ, ବହୁତ ସକ୍ସେସ୍ ମିଳୁ, ହ୍ୟାପିନେସ୍ ମିଳୁ, ଆଣ୍ଡ ବହୁତ ସାରା ବେଷ୍ଟ ୱିଶେସ୍ ସାନୁ ଭାଇ, ହ୍ୟାପି ବର୍ଥଡେ। ଏବେ ମୁଁ ଚାହିଁବି ସାନୁ ଭାଇ କିଛି କୁହନ୍ତୁ। ମାନେ ଦିନ ଗୋଟାଏରୁ କେକ୍ ଆଣିକି ମୋତେ ବହୁତ ପ୍ରକାର ବୁଲେଇ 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 ଫାଇନାଲି ପ୍ଲାନ୍ କରିକିନା ଧରିଛନ୍ତି, କିନ୍ତୁ ମୋର ସହିତ ବର୍ଷା କାଟିବ କେକ୍, କାରଣ ମୁଁ ଆପଣଙ୍କୁ ବି କହିବି ପରେ କ'ଣ ଗୋଟେ ରିଜନ୍ ଅଛି ଯେଉଁଥିପାଇଁ ମୁଁ ଟିକିଏ ସେଲିବ୍ରେସନ୍ରୁ ଦୂରେଇ ଦୂରେଇ ରହୁଛି। ତ ବଟ୍ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କାଟ। ମୁଁ ଏଠି ଗୋଟେ କଥା ବର୍ଷା କହିଦେବାକୁ ଚାହେଁ, କେକ୍ର ସାଇଜ୍ ମ୍ୟାଟର କରେ ନାହିଁ,
ହାଇଟ୍ରେ କଥା ନାହିଁ, ଫାଇଟ୍ରେ କଥା ଅଛି। ଏଠି ସ୍ନେହ ଶ୍ରଦ୍ଧା ସବୁତକ ଢାଳି ହେଇଯାଇଛି। ମୋତେ ଖାଲି ଗୋଟେ କଥା, ଏଠି ସାନୁର ନାଁଟା ସୁଶାନ୍ତ ମଣି ବା ସାନୁ ନ ଲେଖା ହେଇକି ଗୁରୁ ଯେଉଁ ଲେଖା ହେଇଛି ଏଇଟା ସବୁଥିରୁ ବଡ଼ କଥା। ଏବଂ ଯିଏ ବି ଲେଖିଛି, ଭାଇଟି ଲେଖିଛି, ମୁଁ ବହୁତ ଖୁସି ଯେ ଏ ମର୍ଯ୍ୟାଦା ଦିଆଯାଉ। ବୟସ ନିର୍ବିଶେଷରେ ଯିଏ ଗୁରୁ ତାକୁ ଗୁରୁ ବୋଲି ମାନିବା ଉଚିତ। ଏ ଆମ ପରମ୍ପରା, ଏ ଆମ ସଂସ୍କୃତି, ଏ ଆମର କଲଚର୍ର କଥା। ତେଣୁ ଥ୍ୟାଙ୍କ ୟୁ ଭେରି ମଚ୍। ତେଣୁ ଚାଲନ୍ତୁ ସମସ୍ତେ ଏକା ସାଙ୍ଗରେ ହ୍ୟାପି ବାର୍ଥଡେ ଟୁ ୟୁ, ହ୍ୟାପି ବାର୍ଥଡେ ଟୁ ୟୁ, ହ୍ୟାପି ବାର୍ଥଡେ ଡିଅର୍ ସାନୁ, ହ୍ୟାପି ବାର୍ଥଡେ ଟୁ ୟୁ। ଆମେ କ'ଣ ବହୁତ ବେଶୀରା ଗାଇଲେ? ନାଇଁ ନାଇଁ ନାଇଁ, ଏକଦମ ଠିକ। ତା ବି ନିର୍ଦ୍ଦେଶକ କହିବାକୁ ପଡ଼ିବ। ସମସ୍ତ କାହିଁ ଖୋଇବ ଭଲ କଥା, ଆମେ ଏମିତିରେ ଖୁସି ଅଛୁ। ଆରେ ସବୁ ଏ ହେଉଛି ଚାଲାକି, ଦେଖେଇଦେଲା ସବୁ ଥିବ ନା। ଆଣ୍ଡ ଥ୍ୟାଙ୍କ ୟୁ ଏଗେନ୍। ଆଉ ଥରେ ସମସ୍ତେ ଏକାଠି ସାନୁଭାଇ ପ୍ଲିଜ୍ ଟିକେ ଏକା ସାଙ୍ଗରେ ବିକଜ୍ ଆଇ ଏମ୍ ଭେରି ସିଓର ସବୁ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଉଥିବେ, ହାପି ବର୍ଥଡେ କହୁଥିବେ। ସମସ୍ତେ ସମସ୍ତଙ୍କର ଫେଭରେଟ୍ ଆପଣ, ଆମ ଓଡ଼ିଶା ପାଇଁ ଗୋଟେ ଗୋଟେ ବହୁତ ବଡ଼ ଆସେଟ୍। ସୋ ଏମିତି ବହୁତ ବେଷ୍ଟ ୱିଶେସ୍ ଆପଣଙ୍କୁ ସେମାନେ ଦେଉଥିବେ, ପ୍ଲିଜ୍ ସ୍ପିକ୍ ସମଥିଙ୍ଗ ଫର ଦେମ୍। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଯାହା ହଉ ଆପଣମାନେ ଏଇ ଚ୍ୟାନେଲକୁ ଆହୁରି ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ଛୋଟ ଛୋଟ ଜିନିଷ ୟା ଭିତରେ ବହୁତ ଲାଇଫ୍ ଥାଏ, ତାକୁ ଏନ୍ଜୟ କରନ୍ତୁ। ମୁଁ ଗୋଟେ କଥା କହିବାକୁ ଚାହିଁବି, କେବଳ ଏଇ ଚ୍ୟାନେଲକୁ ଲାଇକ୍ କଲେ ହେବନି, ଆମ ସିନେମାକୁ ଲାଇକ୍ କରନ୍ତୁ ଏବଂ ଦୟାକରି ହଲ୍କୁ ଆସିବେ ଦେଖିବା ପାଇଁ। ଇଏ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ, କାରଣ ଓଡ଼ିଆ ସିନେମା ଉପରେ, ଏ ଶିଳ୍ପ ଉପରେ ପ୍ରକାରାନ୍ତରେ, ପରୋକ୍ଷରେ, ପ୍ରତ୍ୟକ୍ଷରେ 100,000 ଲୋକ ଡିପେଣ୍ଡ କରନ୍ତି। ଆପଣ ଆସିଲେ ହିଁ ଆମେମାନେ ବଞ୍ଚିବୁ, ଇଏ ଗଛ ଆହୁରି ପାଣି ପାଇବ, ସାର ପାଇବ, ଖାଦ ପାଇବ। ତେଣୁ ଦୟାକରି ଫିଲ୍ମ ଦେଖିବାକୁ ଆସିବେ, ଡେଫିନାଇଟ୍ଲି। ରାଣ ରହିଲା, ଥ୍ୟାଙ୍କ ୟୁ। ବର୍ତ୍ତମାନ ପାଇଁ ଏ ଭିଡ଼ିଓ କଟ୍।